ଭାରତର ଇସ୍ପାତ କ୍ଷେତ୍ରର ଗୋଟେ ବହୁତ ବଡ଼ ନାଁ ହେଉଛି ସେଲ୍। କିନ୍ତୁ ଜାଣିଛନ୍ତି ଏବେ ସେଠି ଗୋଟେ ନୂଆ ନିଯୁକ୍ତି ନୀତିକୁ ନେଇ କମ୍ପାନୀ ଆଉ କର୍ମଚାରୀଙ୍କ ଭିତରେ ଜୋରଦାର ଟଣାଉଟରା ଚାଲିଛି। ତେବେ ଆସନ୍ତୁ ଏହି ପୂରା ମାମଲାଟା କ'ଣ ତାକୁ ଟିକେ ଭଲ ଭାବରେ ବୁଝିବା। ଗୋଟେପଟେ କମ୍ପାନୀ ଚାହୁଁଛି ନୂଆ ଟ୍ୟାଲେଣ୍ଟ ଆଣିବାକୁ, ଆଉ ଅନ୍ୟପଟେ ଟ୍ରେଡ୍ ୟୁନିୟନ ଏହାକୁ ବିରୋଧ କରି କହୁଛି ଏଇଟା ଗୋଟେ ପଛୁଆ ପଦକ୍ଷେପ। ତେବେ ଏହି ଯେଉଁ କମ୍ପାନୀର ଯୋଜନା ଆଉ କର୍ମଚାରୀଙ୍କ ସଂଗ୍ରାମ ଭିତରେ ଯେଉଁ ଲଢ଼େଇ ଚାଲିଛି ସେଇଟା ହିଁ ଆମ ଆଲୋଚନାର ମୂଳ କଥା। ଆଚ୍ଛା, ତେବେ ପ୍ରଥମେ ଆସନ୍ତୁ ଦେଖିବା ସେଲ୍କୁ ହଠାତ୍ ଏମିତି ଗୋଟେ ନୂଆ ନିୟମ ଆଣିବାର ଆବଶ୍ୟକତା କାହିଁକି ପଡ଼ିଲା। କ'ଣ ଥିଲା ଏହା ପଛର କାରଣ? ଏହି ନୂଆ ପଲିସିର ନାଁ ହେଉଛି ପଲିସି ଗାଇଡଲାଇନ୍ ଫର୍ ୟଙ୍ଗ ପ୍ରଫେସନାଲ୍ସ। ଏହାର ମାନେ ହେଲା ଏବେ ଆଉ ପର୍ମାନେଣ୍ଟ ବା ସ୍ଥାୟୀ ଚାକିରି ନୁହେଁ, ବରଂ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ କଣ୍ଟ୍ରାକ୍ଟରେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ସିଧା କଥା, ଏହା ଏକ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ହଁ, ତ ଏହି ପଦକ୍ଷେପ ପଛରେ ଗୋଟେ ବଡ଼ କାରଣ ଅଛି। ସେଲ୍ ନିଜେ ମାନୁଛି ଯେ ତାର ଏକ୍ଜିକ୍ୟୁଟିଭ୍ ଆଉ ନନ୍ ଏକ୍ଜିକ୍ୟୁଟିଭ୍ ମାନେ ଉଭୟ ସ୍ତରରେ କର୍ମଚାରୀଙ୍କ ସଂଖ୍ୟା ବହୁତ ଜୋରରେ କମିବାରେ ଲାଗିଛି, ଆଉ ଏହାର ସିଧା ପ୍ରଭାବ ତ କମ୍ପାନୀର କାମ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଚ୍ଛା, ତ କମ୍ପାନୀ ତ ନିଜ ଯୋଜନା ଆଣିଲା, କିନ୍ତୁ ଏହାକୁ ନେଇ ଦେଶର ଗୋଟେ ବଡ଼ ଟ୍ରେଡ୍ ୟୁନିୟନ CITUର ପ୍ରତିକ୍ରିୟା କ'ଣ ଥିଲା? ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, CITU କେବଳ କଥାରେ ବିରୋଧ କରିନି, ସେମାନେ ଏକଦମ ଆକ୍ସନ୍ ନେଇଛନ୍ତି। ୟୁନିୟନର ଜେନେରାଲ ସେକ୍ରେଟାରୀ ତପନ ସେନ ସିଧା ସେଲ୍ର ଡାଇରେକ୍ଟର ଅଫ୍ ପର୍ସନାଲକୁ ଚିଠି ଲେଖି ଦାବି କରିଛନ୍ତି ଯେ ଏହି ନୀତିକୁ ପୁଣି ଥରେ ବିଚାର କରାଯାଉ। ଆଉ ସେମାନେ ଯେଉଁ ଭାଷା ବ୍ୟବହାର କରିଛନ୍ତି ସେଇଟା ବହୁତ କଡ଼ା। ସେମାନେ ଏହାକୁ କହିଛନ୍ତି ଗୋଟେ ପଛୁଆ ଆଉ ଅରାଜକ ପଦକ୍ଷେପ। ଏହି ଦୁଇଟି ଶବ୍ଦରୁ ହିଁ ଜଣାପଡ଼ୁଛି ଯେ ୟୁନିୟନ କେତେ ଗମ୍ଭୀର ଭାବରେ ଏହାକୁ ବିରୋଧ କରୁଛି। ଠିକ୍ ଅଛି, ବିରୋଧ ତ କରୁଛନ୍ତି, କିନ୍ତୁ କାହିଁକି? ମାନେ ଏହି କଣ୍ଟ୍ରାକ୍ଟ ସିଷ୍ଟମକୁ ନେଇ CITUର ମୁଖ୍ୟ ଆପତ୍ତିଗୁଡ଼ିକ କ'ଣ କ'ଣ? ଆସନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ୟୁନିୟନର ଯୁକ୍ତି ହେଲା ଏମିତି ହେଲେ କର୍ମଚାରୀମାନେ ଆଉ କମ୍ପାନୀ ସହ ସେତେ ଯୋଡ଼ି ହେଲା ଭଳି ଅନୁଭବ କରିବେନି। ସେମାନଙ୍କ ଭିତରେ ଯେଉଁ ମାଲିକାନା ଭାବନା ଥାଏ, ମାନେ କମ୍ପାନୀଟା ଆମର ବୋଲି ଯେଉଁ ଫିଲିଂ, ସେଟା କମିଯିବ। ଆଉ ସବୁଠୁ ବଡ଼ କଥା, କମ୍ପାନୀ କିଛି ଟଙ୍କା ବଞ୍ଚାଇବା ପାଇଁ ନିଜର ଦୀର୍ଘମିଆଦୀ ଭବିଷ୍ୟତକୁ ବାଜି ଲଗେଇ ଦେଉଛି। ଏଇଠି ଦେଖନ୍ତୁ ପାର୍ଥକ୍ୟଟା କେତେ ସ୍ପଷ୍ଟ। ଗୋଟେ ପଟେ ଅଛନ୍ତି ପର୍ମାନେଣ୍ଟ କର୍ମଚାରୀ ଯାହାଙ୍କର ଚାକିରି ସୁରକ୍ଷିତ, ଦରମା ନିୟମିତ ଆଉ ସବୁ ସୁବିଧା ବି ମିଳୁଛି, ଆଉ ଅନ୍ୟପଟେ ରହିବେ ଏହି ନୂଆ କଣ୍ଟ୍ରାକ୍ଟ କର୍ମଚାରୀ ଯେଉଁମାନଙ୍କ ପାଇଁ କେବଳ ଅନିଶ୍ଚିତତା। ଏଇ ଯେଉଁ ଫରକ, ଏଇଠୁ ହିଁ ତ ସବୁ ସମସ୍ୟା ଆରମ୍ଭ। ଆଉ CITU ଏଇଠି ଗୋଟେ ବହୁତ ଜରୁରୀ ପ୍ରଶ୍ନ ଉଠାଇଛି। ସେମାନେ ପଚାରୁଛନ୍ତି ଜଣେ କର୍ମଚାରୀ ଯାହାକୁ ନିଜକୁ ଜଣାନାହିଁ କାଲି ତାର ଚାକିରି ରହିବ କି ନାହିଁ, ସେ କମ୍ପାନୀ ପାଇଁ ନିଜର 100% ଦେବ କେମିତି? ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏଭଳି ଦୀର୍ଘମିଆଦୀ କମିଟମେଣ୍ଟ ଆସିବ କୋଉଠୁ? ଏହା ପ୍ରକୃତିରେ ଚିନ୍ତା କରିବାର ବିଷୟ। କଥାଟା କେବଳ ନୂଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସୀମିତ ନାହିଁ। ୟୁନିୟନର ଡର ହେଉଛି ଏହାର ପ୍ରଭାବ ପୁରା କମ୍ପାନୀର ୱାର୍କ କଲଚର ଉପରେ ପଡ଼ିବ, ଆଉ ସେମାନେ ଗୋଟେ ବଡ଼ ବିଶୃଙ୍ଖଳାର ଆଶଙ୍କା କରୁଛନ୍ତି। ତପନ ସେନ ସିଧା ସିଧା କହିଛନ୍ତି ଯେ ଏହି କଣ୍ଟ୍ରାକ୍ଟ ସିଷ୍ଟମ ଯଦି ଚାଲୁ ରହେ ତେବେ ମାନବ ସମ୍ବଳ ପରିଚାଳନାରେ ମାନେ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ ଗୋଟେ ବଡ଼ ବିଶୃଙ୍ଖଳା ଦେଖାଦେବ। କଥାଟା କେବଳ କର୍ମଚାରୀଙ୍କ ଅଧିକାରର ନୁହେଁ, ବରଂ ପୁରା ସିଷ୍ଟମର। ଆଉ ଏହାର କାରଣ କ'ଣ? କାରଣ ଏହାଦ୍ୱାରା କମ୍ପାନୀ ଭିତରେ ଗୋଟେ ପ୍ରକାରର ଦୁଇଭାଗୀୟ ବ୍ୟବସ୍ଥା ତିଆରି ହୋଇଯିବ। ଗୋଟେ ପଟେ ସବୁ ସୁବିଧା ପାଉଥିବା ପର୍ମାନେଣ୍ଟ କର୍ମଚାରୀ, ଆଉ ଅନ୍ୟପଟେ କମ୍ ସୁବିଧା ଆଉ ଅନିଶ୍ଚିତତା ଭିତରେ କାମ କରୁଥିବା କଣ୍ଟ୍ରାକ୍ଟ କର୍ମଚାରୀ। ଏମିତି ହେଲେ ତ ଉଭୟଙ୍କ ଭିତରେ ଅସନ୍ତୋଷ ଆଉ ତିକ୍ତତା ବଢ଼ିବା ସ୍ୱାଭାବିକ। ତେବେ ଏତେ ସବୁ ଯୁକ୍ତି ପରେ ୟୁନିୟନ ଶେଷରେ ଚାହୁଁଛି କ'ଣ? ସେମାନଙ୍କର ଅସଲ ଦାବି କ'ଣ? ଚାଲନ୍ତୁ ଦେଖିବା। ୟୁନିୟନର ଦାବିଗୁଡ଼ିକ ଏକଦମ ସିଧାସଳଖ। ପ୍ରଥମ କଥା, ଏହି ୟୁବା ପେଶାଦାର ବା ୟଙ୍ଗ ପ୍ରଫେସନାଲ୍ସ ପଲିସିକୁ ତୁରନ୍ତ ବନ୍ଦ କରାଯାଉ। ଦ୍ୱିତୀୟରେ, ଆଗରୁ ଯେମିତି ନିୟମିତ ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଉଥିଲା ସେହି ବ୍ୟବସ୍ଥାକୁ ଫେରେଇ ଅଣାଯାଉ। ଆଉ ତୃତୀୟରେ, ସେଲ୍ ଗୋଟେ ସରକାରୀ ସଂସ୍ଥା, ତେଣୁ ତାର ଯେଉଁ ପରମ୍ପରା ଆଉ ନ୍ୟାୟିକ ବ୍ୟବସ୍ଥା ରହିଛି ତାକୁ ବଜାୟ ରଖାଯାଉ। କିନ୍ତୁ ଦେଖନ୍ତୁ, ଏହି ଘଟଣା କେବଳ ସେଲ୍ ଭିତରେ ସୀମିତ ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଯେମିତି ଯେମିତି ଶିଳ୍ପ ଆଗକୁ ବଢ଼ୁଛି, କ'ଣ କମ୍ ସମୟର ଲାଭ ପାଇଁ ସ୍ଥାୟୀ ଚାକିରିକୁ ବଳି ଦେବା ଠିକ୍? ଏହାର ପ୍ରକୃତ ମୂଲ୍ୟ କ'ଣ ହୋଇପାରେ? ଏହି ପ୍ରଶ୍ନର ଉତ୍ତର ହିଁ ଆଗାମୀ ଦିନରେ ଆମର କାର୍ଯ୍ୟକ୍ଷେତ୍ରର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ।